ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜମା ସୁମିଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଏହାଛିନି ମୋ ପୂଜାପାଠ କାମ ସବୁ କିଛି ସରିଲାନ, ଟାଇମ୍ ବି ହେଇଗଲାନ, ସାରିଆଡ଼ 9 ବାଜିଲାନ, ଆଜି ପୁରା ଡେରି ହେଲା। କାଲି ତ ଟିକେ ଡେରି ହେଲା ବୋଲୁଥିଲି, ଆଜି ପୁରା 9 ବାଜିଗଲାନ। ତ ପାନ୍ ଆସିଲା କି ମୁଇଁ ମୁଣ୍ଡା ଟିକେ ଛଡ଼େଇଦେଲି, ଆଉ ଗାଧି ଗୁଧା ଦେଲି ବି। ଆଜି ମୁଇଁ ପୂଜାଟି କର୍ମି, ଯେନ୍ଟାକି ସନ୍ଧ୍ୟାରେ ପୂଜା କର୍ମି, ତ ତ୍ରିନାଥ ହେଲା, ଆଉ ସେଟା ମୁଇଁ କର୍ମି। କେତେ ଦିନ ଭାବିଥିନି କର୍ମି କର୍ମି ବୋଲିକରି, ହେଲେ ମୋର ମାଇଁ ଯେନ୍ ଖରାପ ହେଲି, ତାମାନେ ଆଗର ମାସେ କର୍ମି ବୋଲୁଥିଲି, ହେଲେ ବେଶୀ ଯେନ୍ତା ସିରିୟସ୍ ହେଇ ବସିଲି ମୋର ମାଇଁ, ତାପରେ ମୁଇଁ ସେଟା ବନ୍ଦ କରିଦେଲି। ନାଇଁ ଥାଉ, ଆର ମାସେ ଯଦି ମୁଇଁ ଟାକି ଦେସିଁ ତାପରେ ଆକି କର୍ମି ବୋଲିକରି ଭାବିଲି, ଆଉ ନାଇଁ କରିନ। ତ ଏହା ଚିନି ଏଇଟା ଶ୍ରାବଣ ମାସ ଜୁଡ଼ା ଶ୍ରାବଣ ପଡ଼ୁଛେ ବୋଲେ ମୁଇଁ ଗୋଟେ ତ ପଲିଗଲାନ ଗୋଟେ ପାଲି, ତ ଇ ପାଲିଟା ଏଇଟା ମୁଇଁ ଷ୍ଟାର୍ଟ କର୍ମି ବନିଗଲା। ତ ଦେଖ କାଣା କାଣା ହେବେ ଜାଣା ବି ହେବା, ମୁଇଁ ଆପଣଙ୍କୁ ସେୟାର କରିମି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଜାଣା ଅଛେ ମୁଇଁ ଲିଷ୍ଟ ନେଇ ଦେବା ତେଲି ଏତିକି ବେଲାନ, ତ ଲିଷ୍ଟ ମୁଇଁ ମଗେଇ କହିଥିଲି କାଲିଠାନ ହେଲାନ କହୁଛେ। ତ ଇ ବର୍ଷା ପାଇଁ ଦେଖିକରି ଦେଖ, ଯିବ ଆସ ମାର୍କେଟ କି ଟିକେ ବର୍ଷା ଲାଗି ବୋଲିକି କାଲିଠାନ ମୁଇଁ ଲିଷ୍ଟ ମାଗିଥିଲି, ତ ଦେମି ବୋଲଛନ୍। ଦେଖ ଆଜି କେତେବେଳେ ଦେଉଛନ୍, ଆମେ ଘରେ ଆସୁ ମନ୍ଦିର ମନ୍ଦିରରୁ, ତାପରେ ଯାଇକି ମୁଇଁ ମଗେଇ କରୁଛେ। ତେଣୁ ଆଜି ଛୁଆମାନେ ବି ଘରେ ରହିବେ, ବହୁତ ହଇରାଣ ତାମାନେ, କପଡ଼ା ଅଧା କାଞ୍ଚି ଦେଲା କି ହିଁ ଶୁଖେଇ ନେନ ବି, କାଲିଠାନ ହେଲାନ କପଡ଼ା ଶୁଖବା ନେନ, ଆଉ ଏତି ତାମାନେ ହେଇଯାଏସି କପଡ଼ା ଦିନେ ଦିନେ ନାଇଁ କହିନ। ତ ଏଇଟା ଦେଖୁନ୍, ସବୁ ସାମାନ ଆଣିଲେନ ନାନୀ ଘରେ ଯାଇଥିଲେ ମାର୍କେଟ, ପନିପରିବା ବି ଘିନ୍ବାର ଥିଲା କି ନି, ତ ସିଆଡ଼ୁ ପୂଜା ସାମାନ ବି ଘିନି ଆଣିଲି। ଆର୍ କେନ୍ଟା ଅଛି କେନ୍ଟା ନାଇଁନ ମୁଇଁ ସେଟା ଚିହ୍ନା ବି ଦେଇ ଦେଉଛେଁ, ଆରୁ ଯେନ୍ଟା ନାଇଁ ଥିବା ସେଟା ଫେର୍ ମାର୍କେଟ ଯିକି ଧରି ଆସିବି 2 ଓଳି ବୁଝି। ତ ଏଇଟା ଦେଖୁନ୍ ଜାଣା ଅଛି ମୁଇଁ ସେଟା ଚେକ୍ କରିଦେଉଛେଁ, ଆଉ ଯେନ୍ ଦିନଟା ସେଦିନେ ଲିଷ୍ଟ ଦେଲେ ନାଇଁ ଟିକେ ଅସୁବିଧା ହେଇଯାଏସି। ତ ଚାଲୁନ୍, ଏହାଛିନି ମୁଇଁ ରନ୍ଧାବଢ଼ା ଟିକେ ଫେର୍ କର୍ମି। ତ ଦେଖୁନ୍ ରନ୍ଧାବଢ଼ା ପୁରା ସରିଗଲାନ, ଖାଲି ଭାତ ବସିଛେ, ଆଉ ଥରେ ଡବଲ୍ ଭାତ ରାନ୍ଧୁଛେ କିନି, ତ ଆଉ ଥରେ ଭାତ ବସିଛେ, ଡାଲ୍ ଭାତ ତରକାରୀ ସବୁ ହେଇସାରିଲାନ, ତ ଥରେକି ଭାତ ବି ହେଇଛେ, ବାକି ଏଇଟା ଜାତି ଘରକେ ଟିକେ ଦେବାର ଅଛେ, ତ ସେଥିର୍ଲାଗି ଡବଲ୍ ଭାତ ମୁଇଁ ବସେଇଛେ, ନହେଲେ ଭାତ ଦେଲେ ଆମର ସବୁ ହେଲାନ, ଖାଲି ପରଜିବାରଟା ବାକି ଅଛି ଦେଲ ଦୁଲା। ତ ଦେଖୁନ୍ ଏଇଟା ଭାତ ବି ବସେଇଛେ, ତ ଭାତ ଟିକେ ହେଲେ ତାପରେ ମୁଇଁ ରୁଟି ରିପୋର୍ଟ କରିମି ଆଉ ଖାଇଦେମିନ। ତ ଏଇଟା ତ ମୋର ରୁଟି କରା ବି ସରିଲା, ଏଇଟା ଟାଇମ୍ ହେଲାନ 3 କି 3:30 ବାଜିଲାନ ଦେଖୁନ୍, ଆର ମୋର ଖାନା ଏଇଟା ହେଉଛି। ଭାବିଥିଲି ଅଲୁଆ ଦାଲ ଆଉ ଅଲୁଆ ଭାତ ଆଉ ଦାଲ କରି ରାନ୍ଧିଦେମି ବୋଲିକରି, ତ ବେଲି ଅଲୁଆ ଦାଲ ଭାତ ଖାଇଦେମି ଆଉ କରବେଲା ରୁଟି ରିପୋର୍ଟ କରିକରି ଖାଇଦେମି ବୋଲୁଥିଲି, ହେଲେ ନାଇଁ ହେଲା, ଟାଇମ୍ ନାଇଁ ହେଲା ବି, ଆଉ ରାନ୍ଧବାର୍କେ କଦରା ବି ଲାଗ୍ଲା ବହୁତରେ, ଆର୍ କାଣା କାହା ରାନ୍ଧବ କହ, ଦାଲ ଭାତ ଫେର୍ ରାନ୍ଧବ ଫେର୍ ଖାଇବ ବୋଲେ ତ 4-5 ବାଜିବା, ତ ଭାବିଲି କି ରୁଟି କରିଦେସି ଏକାଥରିକେ ତାମାନେ ହେଇଯିବା ବୋଲିକରି, ରାତି ବି ଦୁଇପଟ ଖାଇଦେମି, ଆଉ ଏହା ଚିନି ବି ଏଇଟା ଦୁଇପଟ ଦେଖୁନ୍ ଖାଇଦେଉଛେ, ଆଉ ପାତଲ ଘଣ୍ଟା ଚଟଣି ଟିକେ ମୁଇଁ ବାଟି ପକେଇଛେ, ଆଉ କିଛି ବି ତୁନ ତରକାରୀ ନାଇଁ ରାନ୍ଧିନ, ତ ଏନ୍ତା କରି ମୁଇଁ ଏଇଟା ଖାଇଦେଉଛେ। ଆଜି ଏମିତି ବି ବାଦଲିଆ ପାଗ, ବର୍ଷା ପାଗ ହେଉଛି, ଆଉ ରୁଟିକି ମୁଇଁ କେନ୍ତା ଖାଉଛେ ଦେଖୁଛନ୍ କେ, ମୋତେ ରୁଟି ଖାଇବାର୍କେ ଏତେ ପସନ୍ଦ ନାଇଁ ଲାଗେ, ବାକି ଏନ୍ତା ତିହାର ବାହାର ପଡ଼ିଲେ ନିକେ, ତିହାର ବାହାର ବୋଲସି ନା, ଏନ୍ତା ଉପାସ ବାହାର କଲେ ନିକେ ଯେମିତି ହଉ ଖାଇବାର୍କେ ପଡ଼୍ସି, ତ ମୁଇଁ ଯେନ୍ତା ମନ ଜଞ୍ଚା ତାମାନେ ଏଇଟା ମୁଇଁ ଖାଉଛେ। ତ ଖାଇ ସାରସି ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛେ। ତ ଏହା ଚିନି ଟାଇମ୍ ହେଲାନ 6:30-7 ବାଜିଲାନ, ଆଉ ଦାଦା ଆସିଲେନ ପୂଜା କରି, ତ ମୁଇଁ ଯାଏସି ସବୁ କିଛି ବଢ଼ାବୁଢ଼ି କରିମି ଆଉ ପୂଜାରେ ବସିମି, ତ ମୁଇଁ ସନ୍ଧ୍ୟା ସନ୍ଧ୍ୟା ଦେଇ ସାରିଲିନ ଚାଲୁ। ଆଉ ଗୋଟେ ବର୍ଷା ହେଉଛି, ଲାଇଟ୍ ବି ପଳେଇଯାଇଥିଲା, ଏହା ଚିନି ଆସୁଛି ଲାଇଟ୍ ପଳେଇଯାଇଥିଲା ଯେ ଚାଲୁ। ତ ଏଇଟା ଦେଖୁନ୍, ଦାଦା ଆସିଗଲେନ, ଆଉ ଟିକେ ଜଲ୍ଦି ଆସିଲେ, ଆଜିକା ରବିବାର ଦିନଟା କିନି ହେତେ ପୂଜାପାଠ ବି ନାଇଁ କରନ୍ ଲୋକ, ଶନିବାର ଦିନ ହେଲେ ବହୁତ ଟିକେ ଭିଡ଼ ହେସି, ଯେନ୍ଟାକି ଆମେ ଯେତେ ତ ଶନି ମେଲା କହିଛୁ ନେଇକା ପୁରା ରାତ ହେଇଯା, ଯେନ୍ଟା ଛୁଆମାନେ ଭୋଗ ବି ଟିକେ ଖାଇନେପାରନ୍, ପୁରା ଶୁଇ ପଡ଼ନ୍, ତ ହେନ୍ତା ହୁଏ ମୋତେ ବହୁତ ଖରାପ ଲାଗେ। ପୂଜାପାଠ କରବ ଦେଖ, ଛୁଆମାନେ ନାଇଁ ଯେତେ ଥିଲେ କି ନାଇଁ ଖାଇଲେ କାଁ ଲାଭ କହ, ହେନ୍ତା ବାଗି ଲାଗେ ମୋତେ ସତେ। ତ ଏଇଟା ଦେଖୁନ୍ ଟିକେ ଦାଦା ଆଜି ଜଲ୍ଦି ହେଇଛନ୍, ଆଜି ପହେଲା ଦିନଟା କିନି ଟିକେ ସଂକଳ୍ପ କରିକରି ପୂଜାପାଠ କରିବେ, ତ ସେଥିର୍ଲାଗି ବୋଲିକରି ଟିକେ ଜଲ୍ଦି ଆଇସନ୍, ଆର୍ ହେନ୍ତି ବି ପୂଜାପାଠ ନାଇଁ ଥାଏ ରବିବାର ଦିନରେ, ଯେନ୍ମାନେ ତ୍ରିନାଥ ମେଲା କରୁଛନ୍ ସେନେ କରିବେ, ନହେଲେ ହେତେ ତାମାନେ ଭିଡ଼ ନାଇଁ ଥାଏ। ତ ଏଇଟା ଦେଖୁନ୍, ଆମର ପୂଜାପାଠ ବି ଷ୍ଟାର୍ଟ ହେଇଗଲାନ, ଆଉ ଲାଇଟ୍ ତ ଯାଇଥିଲା ଏଇ ଫାଲର ବି, ତ ଲାଇଟ୍ ସବୁଆଡ଼ର କାଟି ଦେଉଛି, ବାକି ଆମେ ଟିକେ ଫେର୍ ସେଟିଂ କରିଥିଲୁ, ଯେନ୍ଟାକି ଲାଇଟ୍ ଆଡ଼ଜଷ୍ଟ କରିକରି ତାମାନେ ତାର ତୁରା କରିକରି, ନେଇ କାହିଁକି ଗୋଟେ ବଲ୍ ବି ଆମେ ରଖିଛୁ, ଲାଇଟ୍ ଗଲେ ଫେର୍ ଲଗାମୁ ବୋଲିକରି ହେନ୍ତା କରିକି ଏଇଟା କର୍ମୁ। ତ ଦେଖୁନ୍, ଆଉ ବହି ବୁହା ନାଇଁ ପଢ଼୍ବା ତାଲି, ବହି ପଢ଼ିଲେ ବି ଆପଣମାନଙ୍କୁ ଟିକେ ବି ଶୁନାମି। ତ ଏଇଟା ଦେଖୁନ୍, ଖାଲି ପୂଜାପାଠଟା ତାମାନେ ସରିଛି, ବତି ଜଲାଜୁଲିଟା, ତ ଚାଲୁନ୍ ଆଉ ଭିଡ଼ିଓଟା ପୁରା ଦେଖୁନ୍ ଫୁଲ ୱାଚ୍ କରୁନ୍।
ଘରେ ମାନେ ସ୍ୱୟଂ ମୋର ମାମା ପିଟୁଛନ୍ ବୋଲସି ସତେ ସେ ଛୁଆର କଥା ଶୁଣିବ ବୋଲେ ନେଇ କାଁ ପୁରା ଗୁଲୁଗୁଲା ଲାଗିଯିବା। ତ ଏହା ଚିନି ପାଇଁ ହେଲାନ ସାଢ଼େ ଦଶ ବାହାରିଲାନ ଆଉ ଦେଖୁନ ମିଲ୍କି ଛିଆଡ଼ିଛେ ଶୁଇ ଯା ବୋଲେ ନାଇଁ ଯିବାର ଏ ଘରେ ସେ ଘରେ ଶୁଇମି ବୋଲଛେ ହେଟା ଆଉ ପୂଜାପାଠ ବି ସରିଲାନ ଏହା ସରିଲା ଯେନ୍ଟାକି ପାଞ୍ଚ ଦଶ ମିନିଟ୍ ଲାଗି ହେଉଛେ ସରିଲା ଖୁଆ ପିଆ ବି ସମସ୍ତଙ୍କର ସରିଲାନ ମଜା ମଜା ସବୁ କିଛି ସରିଲା। ତ ଆଉ ଗୋଟେ ଶୁଇ ଯା ବୋଲି ସେ ନାଇଁ ବୋଲଛେ ଛିଆଡ଼ିଛେ ଅଛେ ମିଲ୍କି ମୁଇଁ ଗୁରସ୍ ଟିକେ ପିଇମି ତାପରେ ଶୁଣିମି ତ ଚାଲୁନ ଆଜି ଭିଡ଼ିଓ କେନ୍ତା ଲାଗ୍ଲା ଯିବ କାଲି ଏ ମିଲ୍କି ଆଜି ଭିଡ଼ିଓ କେନ୍ତା ଲାଗ୍ଲା ଯିବ ତାବି ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବି ଚ୍ୟାନେଲ୍ରେ ଯେନ୍ ନୂଆ ଆସନ୍ତି ସବସ୍କ୍ରାଇବ୍ କରିଦେବି ଆଉ ସପୋର୍ଟ ଟିକେ କରିବି ଆଉ ଇନେ ରଖୁଛି ଦେଖା ନେକ୍ସଟ ଭିଡ଼ିଓ କି ବହୁତ ବର୍ଷା ହେଉଛି ଦୂର ଦୂର ତ ଗୁଡ଼୍ ନାଇଟ୍।